ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସି ଅଦ୍ବିକା ବୈଠକର ନଭେମ୍ବର ମାସର ତୃତୀୟ ସପ୍ତାହର ରେଜୁଲେସନଟିକୁ। ତାହେଲେ ଆସନ୍ତୁ ନା ପଢ଼ିବା। ଅଦ୍ୟତା 15/1/25 ତାରିଖ ଦିବା 1 ଘଟିକା ସମୟରେ ଆମ ଡ୍ୟାସ୍ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏଠାରେ ଆପଣମାନେ ନିଜ ଅଙ୍ଗନବାଡ଼ି କେନ୍ଦ୍ରର ନାମଟିକୁ ଲେଖିଦେବେ। ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଜିକେଏସ୍ ମେମ୍ବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଝରଣା ସାହୁ ସଖୀ ଏବଂ ରୋଜାଲିନ୍ ସାହୁ ସହେଲି ଭାବରେ ବୈଠକ ପରିଚାଳନାରେ କର୍ମୀକୁ ସହଯୋଗ କରିଥିଲେ। ଏଠାରେ ଆପଣମାନେ ନିଜର ସଖୀର ନାମଟିକୁ ଲେଖିବେ ଏବଂ ସହେଲିର ନାମଟିକୁ ଲେଖିଦେବେ। ମୁଁ ଏଠାରେ ମୋ ନିଜର ଅଦ୍ବିକା ବୈଠକର ସଖୀ ଏବଂ ସହେଲିର ନାମକୁ ଲେଖିଦେଇଛି। ପ୍ରଥମେ କର୍ମୀ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ବୈଠକର କାର୍ଯ୍ୟକୁ ଆରମ୍ଭ କରିଥିଲେ। ନଭେମ୍ବର ମାସର ବିଷୟବସ୍ତୁ ମାଦକ ଦ୍ରବ୍ୟର ଅପବ୍ୟବହାର, ସାଥୀ ଚାପ ପରିଚାଳନା। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ମାଦକ ଦ୍ରବ୍ୟର ଅପବ୍ୟବହାର। ଯେକୌଣସି ବ୍ୟକ୍ତି ମାଦକ ଦ୍ରବ୍ୟରେ ବୁଡ଼ି ରହି ସମାଜରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବାକୁ ମାଦକ ଦ୍ରବ୍ୟର ଅପବ୍ୟବହାର ବୋଲି କହିବା। ଆମ ରାଜ୍ୟରେ ଏହି ନିଶାଦ୍ରବ୍ୟ ସେବନ କରି ବର୍ଷକୁ ପ୍ରାୟ 2 ଲକ୍ଷ ଲୋକ କ୍ୟାନ୍ସର ରୋଗରେ ପଡ଼ିଥାନ୍ତି ବା 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥାନ୍ତି। ସାଙ୍ଗମାନେ ମୁଁ ଏଠାରେ 1 ଲକ୍ଷ ଲୋକ ବୋଲି ଲେଖି ନାହିଁ, ତେଣୁ ଆପଣମାନେ ଏଠାରେ ଲେଖିଦେବେ। କିଶୋର ବୟସରୁ ଆରମ୍ଭ କରି ଘର ଲୋକଙ୍କ ଅଜାଣତରେ କୁସାଙ୍ଗରେ ପଡ଼ି ଅବାଟକୁ ଚାଲି ଯାଇଥାନ୍ତି, ଯେଉଁଥିରୁ ସେ ଆଉ ବାହାରି ପାରନ୍ତି ନାହିଁ। ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତି। ଆଜିକାଲି ସମାଜରେ ପୁଅ ଝିଅ ନିଶାଦ୍ରବ୍ୟ ସେବନ କରିବା, କ୍ଲବ ପାର୍ଟି ପାର୍କରେ ବୁଲିବା, ଖରାପ କାର୍ଯ୍ୟରେ ଲିପ୍ତ ରହିବା ଏହିସବୁ ନିତିଦିନିଆ ଘଟଣା ହୋଇଗଲାଣି। ଏହିପରି ଶିଶୁମାନଙ୍କ ପାଇଁ ପିତାମାତାଙ୍କର ମୁଣ୍ଡବିନ୍ଧା ହୋଇଥାଏ। ମାଦକ ଦ୍ରବ୍ୟ ସେବନ କରିବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ପ୍ରତ୍ୟେକ ଦିନ ଶହ ଶହ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କେଉଁଠି ଚୋରି ମଧ୍ୟ କରିଥାନ୍ତି। ନିଶାରେ ପଡ଼ି ଗଣଦୁଷ୍କର୍ମ ବି କରିଥାନ୍ତି। ସେମାନେ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ଭୁଲ କେଉଁଟା ଠିକ୍ କେଉଁଟା ଜାଣିପାରନ୍ତି ନାହିଁ। ତେଣୁ ପ୍ରତ୍ୟେକ ପିତାମାତା ନିଜ ଶିଶୁକୁ ନିଶାଦ୍ରବ୍ୟଠାରୁ ଦୂରେଇ ରଖିବା ପାଇଁ ହେଲେ ପ୍ରଥମେ ଶିଶୁକୁ ଭଲ ସଂସ୍କାର ଦେବା ଉଚିତ। ଖରାପ ସାଙ୍ଗଠାରୁ ଦୂରେଇ ରଖିବା ଉଚିତ। ପ୍ରତ୍ୟେକ ବିଷୟରେ ଖୋଲାଖୋଲି କଥା ହେବା ଉଚିତ। ଶେଷରେ ଧନ୍ୟବାଦ ଜଣାଇ ସଭାସାଙ୍ଗ କରାଗଲା। ଭଉଣୀମାନେ, ଆପଣମାନେ ଯାହା ବି ଯେମିତି ଲେଖିପାରିବେ ଭଲ ହେବ। ଆଉ ଟିକେ ଯଦି ବଢ଼େଇକି ଲେଖିପାରିବେ ଭଲ ହେବ। ତେଣୁ ପ୍ରତ୍ୟେକ ମାସରେ ଆମେ ଏଇ ବିଷୟକୁ ନେଇକି ଲେଖୁଛେ। ଯେତିକି ସଂକ୍ଷେପରେ ଲେଖିହେବ ମୁଁ ସେତିକି ଲେଖିଛି। ଆପଣମାନେ ଯଦି ଚାହିଁବେ ବଢ଼େଇ ପାରିବେ। ଭଉଣୀମାନେ, ମୋ ରେଜୁଲେସନଟିକୁ ଶୁଣିଲେ ଯଦି ଆପଣମାନଙ୍କର ମନକୁ ପାଇଥିବ ତାହେଲେ ନିଶ୍ଚିତ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖି ଜଣାଇବା ପାଇଁ ଭୁଲିବେ ନାହିଁ। ରହିଲି।